ଆସିବା ପରବର୍ତ୍ତୀ ଖବରକୁ। ରାଜଧାନୀରେ ପୁଣି ମାତିଲେ ଗଞ୍ଜେଇ ମାଫିଆ। ଗତକାଲି ସନ୍ଧ୍ୟାରେ ତମାଣ୍ଡୋ ଥାନା ଅନ୍ତର୍ଗତ ହୁଣ୍ଡାଇ ସୋରୁମ୍ ନିକଟରେ ସ୍ପେଶାଲ ସ୍କ୍ୱାର୍ଡ ଓ ତମାଣ୍ଡୋ ପୁଲିସ ଚଢ଼ାଉ କରି ଦୁଇ ଜଣଙ୍କୁ ଗିରଫ କରିବା ସହିତ 25 କିଲୋ ଗଞ୍ଜେଇ ଜବତ କରିଛି। ସେମାନଙ୍କ ନିକଟରୁ 2 ଦାମୀ କାର୍, ମୋବାଇଲ ଫୋନ୍ ମଧ୍ୟ ଜବତ କରିଛି ପୁଲିସ। ଏହା ସହିତ 4,700 ଟଙ୍କା ମଧ୍ୟ ଏହି ଟିମ୍ ଜବତ କରିଛି।